ଦେଶରେ ଚାଲିଛି ଲୋକସଭା ଓ ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବାଲିଶଙ୍କରା ବ୍ଲକ ସୁଖା ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ବୈଠକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସମାରୋହରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଦେବ ସାଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ସରକାରଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି ସମାରୋହରେ ବାଲିଶଙ୍କରା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ତଥା ତଳସରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ତ୍ରିବେଣୀ ମାଝୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ପଦ୍ମ ଧରିଛନ୍ତି। ତ୍ରିବେଣୀ ମାଝୀ ଏହି ପାର୍ଟିରେ ସାମିଲ ହୋଇଥିବା ଯୋଗୁଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ସମାରୋହରେ ଜିଲ୍ଲା ତଥା ବ୍ଲକ ସ୍ତରୀୟ କର୍ମୀ ଓ ବହୁତ ନେତା ଉପସ୍ଥିତ ରହିଥିଲେ। ବାଲିଶଙ୍କରାରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧ୍ୟା ନ୍ୟୁଜ୍।